ନମସ୍କାର, ଜୟ ଜଗନ୍ନାଥ। ଆପଣ କେମିତି ଅଛନ୍ତି? ମୁଁ ଭଲରେ ଅଛି। ଜଗନ୍ନାଥ କୃପାରୁ ଆପଣ ଭଲରେ ଥାନ୍ତୁ, ମୁଁ ବି ଭଲରେ ଅଛି। ଫ୍ରେଣ୍ଡସ୍, ଆଜି ତ ଏଠି ଆମର ହେଉଛି ଲକ୍ଷ୍ମୀ ପୂଜା ପ୍ରୋସେସନ୍। ମୁଁ ତ ଯିବି, ଆପଣମାନଙ୍କୁ ସମସ୍ତଙ୍କୁ ନେଇକି ଯିବି। ଆଉ ଚାଲନ୍ତୁ, ଘରେ କିଛି କାମ ଅଛି, ତାକୁ ସବୁ ମୁଁ କାମ ସବୁ ସାରିଦିଏ, ତା'ପରେ ଯିବା। ଏବେ ତ ପୁଅ ଶୋଇଛି, ସେ ଶୋଇଛି ବୋଲି ମୁଁ ଷ୍ଟାର୍ଟିଂଟା ଟିକିଏ କରିଦେଉଛି, ଆଉ ନଚେତ ସେ ଜମା ବି କରେଇ ନଥାନ୍ତା। ଚାଲନ୍ତୁ, ସେ ଟିକିଏ ଶୋଇଛି, ମୁଁ ଟିକିଏ ବାସନଟା ମାଜିଦିଏ, ତା'ପରେ ଆମେ ଯିବା ପ୍ରୋସେସନ୍ ଦେଖିବା ପାଇଁ।